ଆଜି ଗୋଟେ ଜନସ୍ୱାର୍ଥ ମାମଲା ଆପଣଙ୍କ ତରଫରୁ କୋର୍ଟରେ ରହିଛି, ରତ୍ନଭଣ୍ଡାରକୁ ନେଇକି ଖୋଲିବା ନେଇକିରି କ'ଣ ରହିଛି ପୁରା? ନାଇଁ ଦେଖନ୍ତୁ, ଜଗନ୍ନାଥ ପ୍ରେମୀ ଭାବରେ ମୋର ବ୍ୟକ୍ତିଗତ ମନକୁ ଆନ୍ଦୋଳନ ଆନ୍ଦୋଳିତ କରିଛି। ଇଏ ସମଗ୍ର ବିଶ୍ୱରେ ଜଗନ୍ନାଥ ଭକ୍ତ ଏବଂ ପ୍ରେମୀମାନଙ୍କର ମନ ଭିତରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ସରକାର କାହିଁ ଖୋଲୁନାହାନ୍ତି? ଏ ବିବାଦ ଦୀର୍ଘ ଦିନ ଧରି ଚାଲିଛି। ସରକାର କହିଲେ ଡୁପ୍ଲିକେଟ୍ ଚାବି ମିଳିଲା, କଲେକ୍ଟର ଦେଖେଇଲେ ଏନ୍ଭଲପ୍ ଦେଖିଲେ, ତାପରେ ପରେ କମିଶନ ବସିଲା, ଜନ ଅସନ୍ତୋଷ ମଧ୍ୟ ପ୍ରତିଫଳିତ ବିଭିନ୍ନ ଜାଗାରେ, ରାଜନୀତିକ ଦଳ କୁହନ୍ତୁ, ସାମାଜିକ ସଂଗଠନ କୁହନ୍ତୁ, କଲେ ତା ସତ୍ୟ ଚାବି କାହିଁକି ଖୋଲିବେ ନାହିଁ? ସରକାର କମିଶନ ବସେଇଲେ, କମିଶନର ଉତ୍ତର ନାହିଁ, କ'ଣ ହେଲା? କମିଶନରେ ପଇସା ବି ଖର୍ଚ୍ଚ ହେଲା। ତ ସେ ଦୃଷ୍ଟିରୁ ମୁଁ ଜଣେ ଜଗନ୍ନାଥଙ୍କ ଭକ୍ତ ଭାବରେ ଯେଉଁ ଉଚ୍ଚ ନ୍ୟାୟାଳୟ ପାଖକୁ ମୁଁ ଯାଇଛି, ମୋର ପ୍ରାର୍ଥନା ଅଛି ସେଥିରେ, ମୋର ପ୍ରେୟାର ହେଉଛି, ଯେମିତି 78 ମସିହାରେ ସେତେବେଳର ମହାମହିମ ରାଜ୍ୟପାଳ ଶଙ୍କର ଦୟାଲ ଶର୍ମାଙ୍କ ନେତୃତ୍ୱରେ ଗୋଟେ ବଡ଼ କମିଟି ହେଇଥିଲା, ଉଚ୍ଚସ୍ତରୀୟ କମିଟି ହେଇକି ସରକାର କରିଥିଲେ ଏବଂ ତାକୁ ଖୋଲାଯାଇ ଇନଭେଣ୍ଟରୀ ହେଇଥିଲା। ମହଣ ମହଣ ସୁନା ରୂପା ମୋତି ମାଣିକ୍ୟରେ ଭରା ଆମ ଠାକୁର, ଭିତର ଭଣ୍ଡାର ଭିତରେ ସେସବୁ ଗଚ୍ଛିତ ଅଛି। 1978 ମସିହାରେ ଇନଭେଣ୍ଟରୀ ହେଲା ପରେ ତାପରେ ଆଉ ଖୋଲା ହେଇନି। ଆମେ ଏଥିରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମେ ଯଦି ବ୍ୟକ୍ତିଗତ ଭାବରେ ଆମର ସୁନା ଗହଣା ବ୍ୟାଙ୍କ ଲକରରେ ରଖୁଛେ, ତାକୁ କ'ଣ ଆମେ ଯାଇ ଦେଖୁନେ ନା ଚେକ୍ କରୁନି? ତ ସେଭଳି ଠାକୁରଙ୍କର ଯେତେବେଳେ ଆଇନ ଦୃଷ୍ଟିରୁ ଇଏ ହେଉଛନ୍ତି ମାଇନର ପରପେଚୁଆଲ ମାନେ ନାବାଳକ, ତେଣୁ ତାଙ୍କର କଷ୍ଟୋଡିଆନ ଭାବରେ ଆଇନ ଅନୁସାରେ ଜଗନ୍ନାଥ ପ୍ରଶାସନ ଅଛି, ସରକାର ଅଛନ୍ତି, ତ ସରକାର କାହିଁକି ଖୋଲୁନାହାନ୍ତି? ତ ସେ ଦୃଷ୍ଟିରୁ ଆମେ ମୁଁ ତାକୁ ଅନୁରୋଧ କରିଛି ଯେ ଗୋଟେ ଉଚ୍ଚସ୍ତରୀୟ କମିଟି ହଉ, ରାଜ୍ୟପାଳଙ୍କ ଇଏରେ ମହାମହିମ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ, ଆଉ ଇଏ କରନ୍ତୁ, ନାହିଁ ତ ସିଟିଂ ଜଜ୍ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଟିଂ ଜଜ୍ଙ୍କ ମାଧ୍ୟମରେ ଗୋଟେ କମିଟି କରି ତାକୁ ଖୋଲାଯାଉ। ଦ୍ୱିତୀୟ କଥା ହଉଛି, ଯଦି ଚାବି ହଜିଯାଇଛି ବୋଲି କହୁଛନ୍ତି, କୋର୍ଟ ଅର୍ଡରରେ ନିଜେ ସାତ୍ୱିକ ଭାବରେ ଅରୁଆ ଖାଇ ଧୋତି ପିନ୍ଧି ଯାଇଥିଲେ ଖୋଲିବା ପାଇଁ, ଯେଉଁ ଗେଟ୍ କବାଟ ପାଖରୁ ଫେରିଲେ ଚାବି ନାହିଁ, ତ ସେତିକିବେଳେ ଯଦି ନାହିଁ ଚାବି ହଜିଗଲା ପୁଣି ଡୁପ୍ଲିକେଟ୍ ମିଳିଲା, ତାହେଲେ କାହିଁକି କାହିଁକି ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଉନାହାନ୍ତି? ତେବେ ଆପଣ କ'ଣ ଭାବୁଛନ୍ତି, ହାଇକୋର୍ଟ ସିବିଆଇ ତଦନ୍ତ ଅର୍ଡର ଦେଇପାରିବ, ସିବିଆଇକୁ ତଦନ୍ତ ପାଇଁ ସୁପାରିଶ? ନାଇଁ ନାଇଁ, ମୁଁ ମୁଁ ଅନୁରୋଧ ମାନେ ମହା ଉଚ୍ଚ ନ୍ୟାୟାଳୟକୁ ମୋର ପ୍ରେୟାରରେ ପ୍ରାର୍ଥନା କରିଛି ଯେ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସରକାର ଦିଅନ୍ତୁ, ଦେଇଛି, ଯାହା କୋର୍ଟ କରିବେ, କୋର୍ଟ ପାଖରେ ପ୍ରାର୍ଥନା ମୋର ଅଛି। ତୃତୀୟ କଥା ଅଛି, ଯେଉଁମାନେ ଏଥିରେ ହଜେଇଲେ ଦାୟିତ୍ୱ, ଯାହାର ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱରେ ଥିଲା, ତାଙ୍କର ଯେଉଁ କମିଶନରେ ପଇସା ଖର୍ଚ୍ଚ ହେଇଛି, ସେ ପଇସାକୁ ସେମାନେ ତାଙ୍କ ଦରମାରୁ କଟାଯାଉ, ପେନ୍ସନରୁ କଟାଯାଉ, ତ ମୋର ସେ ଦୃଷ୍ଟିରୁ ମୋର ପ୍ରାର୍ଥନା ଅଛି। ମୁଁ ଆଶା କରୁଛି ଉଚ୍ଚ ନ୍ୟାୟାଳୟ ତାଙ୍କର ଯାହା ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଥିବ ଉଚ୍ଚ ନ୍ୟାୟାଳୟ କରିବ। ଜଗନ୍ନାଥ ପ୍ରେମୀଙ୍କୁ ସମଗ୍ର ବିଶ୍ୱରେ ଇଏ ଦୁଃଖିତ ଏବଂ ବ୍ୟଥିତ କରିଛି, ସେ ଦୃଷ୍ଟିରୁ ସରକାର ତାଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ କଲେ ନାହିଁ। ଉଚ୍ଚ ନ୍ୟାୟାଳୟ ଅପେକ୍ଷା କରିବା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।